ରାଣୀହାଟ ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କ ପୂଜା ନିମନ୍ତେ ମାଟି ଅନୁକୂଳ ପର୍ବ। କଟକସ୍ଥିତ ରାଣୀହାଟ ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା କମିଟି ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ପରମ୍ପରା ଅନୁଯାୟୀ ପବିତ୍ର ରାଧାଷ୍ଟମୀ ଅବସରରେ ଚଳିତ ବର୍ଷ ମା ଦୁର୍ଗାଙ୍କର ଶାରଦୀୟ ପୂଜା ନିମନ୍ତେ ମାଟି ଅନୁକୂଳ ପର୍ବ ଅନୁଷ୍ଠିତ ହୋଇଯାଇଛି। ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ ନିମନ୍ତେ ମାଟି ଉଠା ପୂଜା ଅବସରରେ ରାଣୀହାଟ ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା କମିଟିର ସଭାପତି ଜଳଧର ଖୁଣ୍ଟିଆ, ସମ୍ପାଦକ ବିଚିତ୍ରାନନ୍ଦ ଖୁଣ୍ଟିଆ, ଯୁଗ୍ମ ସମ୍ପାଦକ ସୁବାସ ବେହେରା, ଅଧିକାରୀ ନଗେନ ସାମନ୍ତରାୟ ମହନ୍ତ, କ୍ଷୀରେନ୍ଦ୍ରନାଥ ନାୟକ କଟୁଆଳ, ମାନସ ଦାସ କୋଷାଧ୍ୟକ୍ଷ, ତପନ ଦାସଙ୍କ ସହ ଗ୍ରାମର ସମସ୍ତ ମୁରବୀ ଏବଂ ଯୁବକମାନେ ଉପସ୍ଥିତ ଥିଲେ। କଟକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏନ୍।